ହରେ କୃଷ୍ଣ। ହରିନାମର ମହିମା ଶ୍ରବଣରେ, ଶ୍ରବଣ କରୁଥିଲେ କଣ କି ଏ କଳିଯୁଗର ଯୁଗ ଧର୍ମ ହେଲା ହରେ କୃଷ୍ଣ ମହାମନ୍ତ୍ର ଜପ କରିବା। ଚାରିଟି ଯୁଗରେ ଭଗବତ ପ୍ରାପ୍ତି ପାଇଁ ବିଭିନ୍ନ ବିଭିନ୍ନ ରାସ୍ତା ଅଛି, କିନ୍ତୁ କଳିଯୁଗ ପାଇଁ ଯେହେତୁ ଭଗବାନ ଭାଗବତମରେ କହୁଛନ୍ତି କି ମନ୍ଦ ମନ୍ଦ ମତେ ମନ୍ଦ ଭାଗ୍ୟ ଉପଦେଷ୍ଟା। କଳିଯୁଗରେ ସମସ୍ତେ ମନ୍ଦ, ମନ୍ଦ ମାନେ ବ୍ୟାଡ ନେଚର, କୁମନ୍ଦ, ଏକ୍ସଟ୍ରିମଲି ବ୍ୟାଡ ନେଚର, ଅନଫର୍ଚୁନେଟ। ଆଉ ଉପଦ୍ରୁତ ମାନେ କେବଳ ସମାଜରେ ଉପଦ୍ରବ କରନ୍ତି। ତେଣୁ ଏମାନଙ୍କ ଏଇଭଳି ନିଚେତର ଲୋକ, ନିଚେତର ପ୍ରବୃତ୍ତିର ଲୋକମାନଙ୍କୁ ଉଚ୍ଚ ଆଧ୍ୟାତ୍ମିକ ସ୍ଥିତି ପ୍ରଦାନ କରିବା ପାଇଁ ନା କୌଣସି ଯୋଗ, ଯଜ୍ଞ କିମ୍ବା ଅର୍ଚନ ବିଧି ଏତେ ଫଳପ୍ରଦ ନୁହେଁ। ସେଥିପାଇଁ ଭଗବାନ ନିଜେ ଚୈତନ୍ୟ ମହାପ୍ରଭୁଙ୍କର ସ୍ୱରୂପରେ ଭକ୍ତର ଆବେଶ ହେଇକି, ଶ୍ରୀମତୀ ରାଧାରାଣୀଙ୍କର ଆବେଶ ହେଇକି ଭଗବାନ ଆମକୁ ହରିନାମ ପ୍ରଦାନ କରିଛନ୍ତି। ଲେଖନ୍ତି କି ଚୈତନ୍ୟ ମହାପ୍ରଭୁ and Nityananda Prabhu, the father of Sankirtan movement. ତ ଭଗବାନ ନିଜେ ଗୋଲକେର ପ୍ରେମ ଧନ ହରିନାମ ସଂକୀର୍ତ୍ତନ। ଯଦି ହରେ କୃଷ୍ଣ ମହାମନ୍ତ୍ର ଆମକୁ ପ୍ରାପ୍ତ ହଉଛି, ସେ ହରେ କୃଷ୍ଣ ମହାମନ୍ତ୍ର ଏଇ ଜଗତର ନୁହେଁ, ଶବ୍ଦ ବ୍ରହ୍ମ। ତ ଏଇଟା ଭଗବତ ଧାମର, ଗୋଲକ ବୃନ୍ଦାବନ, ସର୍ବଶ୍ରେଷ୍ଠ ଧାମ ଭଗବାନଙ୍କର ଗୋଲକ ବୃନ୍ଦାବନ ହେଲା ହରିନାମ ସଂକୀର୍ତ୍ତନ। ଆଉ ଗୋଲକ ବୃନ୍ଦାବନ କଣ? ପ୍ରେମ ଧନ। ଆଉ ଯାହା ପାଖରେ ପ୍ରେମ ଧନ ନାହିଁ, ସେ ବାସ୍ତବରେ ଦରିଦ୍ର ଲୋକ। ପ୍ରେମ ଧନ ବିନା ନାହିଁ, ଦରିଦ୍ର ଜୀବନ। ତ ସେଥିପାଇଁ ଭଗବାନଙ୍କର ନାମ ଗୋଟେ ଗ୍ରହଣ କରିବାର ଅଛି। କିନ୍ତୁ ଆମେ ଯୋଉ ଭଗବାନଙ୍କର ନାମ ଗ୍ରହଣ କରୁଛେ, ସେଇଟା ଭଗବାନଙ୍କର ଏଇ ଯୋଉ ପ୍ରେମ ନାମ ନୁହେଁ, ଶୁଦ୍ଧ ନାମ ନୁହେଁ। କାହିଁକି ନା ଆମେ ଅପରାଧରୁ ମୁକ୍ତ ହେଇନୁ। ତ ଅପରାଧ ମାନେ କଣ? ଅପରାଧ, ରାଧ ମାନେ ରାଧାରାଣୀଙ୍କ ଚରଣ କମଳରେ ଯଦି କିଏ ଅପରାଧ କରେ, ତାହେଲେ ତାର ଭକ୍ତିର ସବୁ ପ୍ରକାର ସ୍ଥିତି ନଷ୍ଟ ହେଇଯାଇଥାଏ। ତେଣୁ ସେଥିପାଇଁ ଅପରାଧରୁ ଆମେ ଯେତେବେଳେ ବଞ୍ଚିତ ହବା, ତାହେଲେ ଆମେ ଠିକ ଠିକ ଭାବରେ ଆମେ ଭଗବାନଙ୍କର ନାମ ପ୍ରତି ଆମର ରୁଚି ଆସିବ, ନିଷ୍ଠା ଆସିବ, ଆଉ ଧୀରେ ଧୀରେ ଆମେ ଉନ୍ନତ ସ୍ଥିତିକୁ ପ୍ରାପ୍ତ ହେଇପାରିବା। ତେଣୁ ଅପରାଧର ବିଭିନ୍ନ ପ୍ରକାର ଭେଦ ଅଛି। ନାମ ଅପରାଧ, ଯୋଉଟା ଆମେ ପଢୁଛେ ପ୍ରତ୍ୟେକ ଦିନ, ଦଶ ନାମ ଅପରାଧ। ତାପରେ ସେବା ଅପରାଧ, ବୈଷ୍ଣବ ଅପରାଧ, ଧାମ ଅପରାଧ, ସେ ବିଭିନ୍ନ ପ୍ରକାର ଅପରାଧ ଅଛି। ତ ଅପରାଧରୁ ମୁକ୍ତ ନ ହେବା ପର୍ଯ୍ୟନ୍ତ ଆମକୁ ଭକ୍ତି ମାର୍ଗରେ ସଂଘର୍ଷ କରିବାକୁ ପଡିବ। ଆମେ ତ ହିମାଳୟରେ ଯାଇକି ତପସ୍ୟା କରିପାରିବାନି। କେହି ଜଣେ ସିନିୟର ଡିଭୋଟି କହୁଥିଲେ, ମୋର ମନେ ଅଛି, ଆରେ ହରେ କୃଷ୍ଣ ମହାମନ୍ତ୍ରକୁ ଆମେ ନିତ୍ୟ ଆଟଲିଷ୍ଟ 108ଟାରୁ 108ଟା ଯୋଉ ପ୍ରତ୍ୟେକ ମାଳରେ ଥାଏ, ତ ପ୍ରତ୍ୟେକ ସମୟରେ ଆମେ 60ଟା ବି, ଏଇଟା କାଉଣ୍ଟ ନୁହେଁ ଏମିତି, କିନ୍ତୁ ଯଦି ଭଗବାନଙ୍କ ନାମକୁ ବହୁତ ଆଟେଣ୍ଟିଭଲି ଶ୍ରବଣ କରିବା, ତ ଆମକୁ କର୍ମଯୋଗ, ନିଷ୍କାମ କର୍ମଯୋଗ, ଜ୍ଞାନ ଯୋଗ, ଧ୍ୟାନ ଯୋଗ, ଅଷ୍ଟାଙ୍ଗ ଯୋଗ, ଯାହା ବି ରହିଲା, ସମସ୍ତ ଯୋଗର ଫଳ ପ୍ରାପ୍ତ ହୋଇପାରିବ। ଭଗବାନଙ୍କ ନାମ କାମ ସର୍ବକାମ ମୁଖ୍ୟ କାମ ଉଦାର ଭଗବାନ ପରମ ଉଦାର ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଅପାର କୃପାରୁ ଆମକୁ ଏହି ହରିନାମ ପ୍ରଦାନ କରାଯାଇଛି। କାହିଁକି କଳିଯୁଗର ବଦ୍ଧ ଅବସ୍ଥା ପାଇଁ ଅନ୍ୟ କୌଣସି ଔଷଧି, ଭଗବତ ସେଥିପାଇଁ ଏଇଟା କୁହାଯାଏ, କୌଣସି ପ୍ରକାର ଔଷଧ କାମ କରିପାରିବ, ମେଡିସିନ କିଛି କାମ କରିବ। ହରିନାମ କରିବା କ୍ଷଣି ମାତ୍ର କଣ ହବ? ତାର ସ୍ଥିତିକୁ ପୁନଃ ସ୍ଥିତିକୁ ପ୍ରାପ୍ତ ହେଇପାରିବ, ସେ ଆନନ୍ଦ ଅନୁଭବ କରିପାରିବ, ଆନନ୍ଦ ଅମ୍ବୁଜ ବର୍ଦ୍ଧନ। ସେଥିପାଇଁ ଆଟେଣ୍ଟିଭ ଚାଣ୍ଟିଂ ଦରକାର ଅଛି। ଆମେ ଯଦି ଗୋଟେ ଭୁଲ ଜିନିଷକୁ କରୁଥିବା ବାରମ୍ବାର, ଆଉ ଆମେ ଚେଷ୍ଟା କରୁଥିବା ଜୀବନ ସାରା ସେ ଭୁଲ କରିବା ପାଇଁ, ତାହେଲେ କଣ ହବ? ଆମେ ଧୀରେ ଧୀରେ ଆମର ତାদের ଟେଷ୍ଟ ଲାଗିବନି, ଆଉ କିଛି ଦିନ ପରେ ଆମେ ଭଗବାନଙ୍କର ନାମ ଗ୍ରହଣ କରିବାକୁ ଛାଡ଼ିଦବା, ଭଗବାନଙ୍କର ନାମକୁ ପ୍ରାୟୋରିଟି ଦେବାନି, ସାଧୁସଙ୍ଗକୁ ପ୍ରାୟୋରିଟି ଦେଇପାରିବାନି। ତେଣୁ ଆମେ ଯଦି ଠିକ ଠିକ ମାତ୍ରାରେ, ଠିକ ଠିକ ଉପାୟରେ ଆମେ କରୁଥିବା, ତାହେଲେ ପ୍ରତିଦିନ ଭକ୍ତି ବୃଦ୍ଧି ହୁଏ। ନାମର ପ୍ରଭାବରେ, ଭଗବାନଙ୍କ ନାମର ପ୍ରଭାବରେ ଭକ୍ତିର ବୃଦ୍ଧି ହବ। ବୃଦ୍ଧି ମାନେ ଗ୍ରୋଥ ହବ। ଯେତେବେଳେ ଆମେ ଠିକ ଉପାୟରେ କରୁଥିବା। ସେଥିପାଇଁ ମୁଁ ପ୍ରାୟ ଟାଇମରେ କୁହେ, ଚାଲି ନ ଜାଣି ବାଟର ଦୋଷ ଏଇଟା କରିବାର ନାହିଁ। ତେଣୁ ସେଥିପାଇଁ ଆମେ ଭଗବାନଙ୍କ ନାମ ନେବା ସମୟରେ ଚେଷ୍ଟା କରିବା ମାଇଣ୍ଡକୁ ଅନ୍ୟ କୌଣସି ଜାଗାରେ ନ ଲଗେଇକି କନସେନ୍ଟ୍ରେଟ କରିବା ପାଇଁ। ଆଉ 10ଟା ନାମ ଅପରାଧ, ତାପରେ ବହୁତ ଧ୍ୟାନ ଦେବାର ଅଛି। ତ କୋଉ କୋଉ ଅପରାଧରେ ଆମ ଶିକାର ହଉଛନ୍ତି, ଗୋଟେ ଗୋଟେ ଅପରାଧ ଉପରେ ଆମକୁ କାମ କରିବାକୁ ପଡିବ। ତ ସେଥିପାଇଁ ଅପରାଧରୁ ମୁକ୍ତ ବି ହବାର ଅଛି, ଆଉ ନାମକୁ ବହୁତ ଆଟେଣ୍ଟିଭ ନେବାର ଅଛି। ବହୁତ ପ୍ରେଫୁଲ ମୁଡରେ ନେବାର ଅଛି। ନାହିଁ ମମ ବଳ ଜ୍ଞାନ ସେ ନିର୍ମଳ ସ୍ୱାଧୀନ ମାନେ କାୟା। ମୋର କୌଣସି ବିଶେଷ ଜ୍ଞାନ ନାହିଁ, ଏ ଶରୀର ବି ସ୍ୱାଧୀନ ନୁହଁ। ଆଜି ରୋଗ ହେଇଯାଉଛି, କାଲି ଆକ୍ସିଡେଣ୍ଟ ହେଇଯାଉଛି, କାଲି କେହି ଆହତ କରୁଛନ୍ତି। ତ ନାହିଁ ମମ ବଳ ଜ୍ଞାନ ସେ ନିର୍ମଳ ସ୍ୱାଧୀନ ନୁହେଁ କାୟା। କୌଣସି ପ୍ରକାର ସାମର୍ଥ୍ୟ ନାହିଁ। ହରିନାମକୁ ଆମେ ପ୍ରାର୍ଥନା କରିବା ଦରକାର। ହେ ହରିନାମ, ଆପଣ କୃପା କରିକି ମୋର ଜିହ୍ୱାରେ ନୃତ୍ୟ କରନ୍ତୁ, ମୋର ମନକୁ ସଂଯତ କରନ୍ତୁ, ତାକି ଆପଣଙ୍କ ଚରଣ କମଳରେ ମୁଁ ସେବା ନିବେଦନ କରିପାରିବି। ଏଇଭଳି ମନୋଭାବ, ଏଇଭଳି ପ୍ରାର୍ଥନା ନେଇକି ଆମେ ଯେତେବେଳେ ଭଗବାନଙ୍କର ନାମକୁ ଆପ୍ରୋଚ କରିବା, ନାମ ବି ଜଣେ ବ୍ୟକ୍ତି, ସେ ଆମ ସହିତ ଆଦାନ ପ୍ରଦାନ କରିବେ, ନିଶ୍ଚୟ ଭାବରେ ରେସିପ୍ରୋକେଟ କରିବେ। ସେତେବେଳେ ଆମେ ଭଗବାନଙ୍କର ନାମ ପ୍ରତି ରୁଚି ଆସିବ ଧୀରେ ଧୀରେ, ଆଉ ଆମେ ଦୃଢ ହବା, ଦୃଢ ମାନେ ଷ୍ଟ୍ରଙ୍ଗ ଫିଲ୍ କରିବା କି ନାଇଁ ମୁଁ ବି ଆଧ୍ୟାତ୍ମିକ ଜୀବନରେ କିଛି ପ୍ରଗତି କରୁଛି। ଠିକ ଅଛି, ତ ଆସନ୍ତୁ ସମସ୍ତେ ବୈଷ୍ଣବ ମାନେ ଚରଣ କମଳରେ ପ୍ରାର୍ଥନା କରିବା। ବୈଷ୍ଣବ ମାନ ବାଞ୍ଛା କଳ୍ପତରୁ ସଦୃଶ କ୍ଷମାଶୀଳ ଦୟାର ସାଗର ଏବଂ ପତିତ ଜୀବଙ୍କର ଉଦ୍ଧାରକାରୀ। ଦୈନନ୍ଦିନ ଜୀବନରେ ଜ୍ଞାତ ବା ଅଜ୍ଞାତ ସ୍ତରରେ ଯଦି କୌଣସି ସାଧୁ ଗୁରୁ ବୈଷ୍ଣବ ନିକଟରେ ଅପରାଧ ହୋଇଥାଏ, ତାହେଲେ ପ୍ରାତଃ ମୁହୂର୍ତ୍ତରେ ସେମାନଙ୍କ ଚରଣ କମଳରେ କ୍ଷମା ପ୍ରାର୍ଥନା କରିବା ଉଚିତ। वञ्चाकल्पतरोर्वश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव भक्त वृंद की जय। नमाचार्य श्री हरिदास ठाकुर की जय। वैष्णव ठाकुर श्री प्रभुपाद की जय। ହରେ କୃଷ୍ଣ। ସୁନ୍ଦର ଭାବରେ ସମସ୍ତେ ଭଗବାନଙ୍କ ନାମ ନିଅନ୍ତୁ। ପୋସ୍ଚର ଠିକ କରିକି, ପୋସ୍ଚର ସିଧା ହେଇକି ବସିଲେ ଆମେ ଭଗବାନଙ୍କର ନାମ ନେବା ଇଜି ହୁଏ, ଆଉ ମାଇଣ୍ଡ ଆଲର୍ଟ ରହେ। ବେଳେ ବେଳେ ଆମ ଯୋଉ ଏଇଟା କୋଉ ଫିଙ୍ଗର, ବେଶୀ ଆଙ୍ଗୁଠି ଯୋଉଟା କହନ୍ତି, ଯେତେବେଳେ ଆମେ କିଏ ମାଳାରେ ଜପ କରୁଛୁ ତାକୁ ସିଧା ରଖିବାର ଅଛି। ମାନେ ଆମ ଯେତେବେଳେ ନିଦ ଲାଗେ ଆଙ୍ଗୁଠି ଧୀରେ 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 ବଙ୍କା ହେଇକି ରହିଯାଇଥାଏ, ତାକୁ ସିଧା କରିକି।